ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। କୋରାପୁଟ ଜିଲ୍ଲା ଜୟପୁର ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଏନେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋରାପୁଟର ଭିଜିଲାନ୍ସ ଏସ୍ପି ଶଶିଶେଖର ମହାପାତ୍ରଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ଦେବନାରାୟଣ ଦାସ ଓ ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ ଏବଂ ଜୟପୁର ଡିଏସ୍ପି କିଶୋର ପାତ୍ରଙ୍କ ସମେତ ସମସ୍ତ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଶପଥ ଗ୍ରହଣ କରିଛନ୍ତି। ସମାଜର ଦୁର୍ନୀତି ହଟାଇବା ପାଇଁ ଦୁର୍ନୀତି ନିବାରଣ ବିଭାଗର ଗୁରୁଦାୟିତ୍ୱ ଯେତିକି ରହିଛି ସେତିକି ଦାୟିତ୍ୱ ସାଧାରଣ ଲୋକଙ୍କର ରହିବା ଦରକାର ବୋଲି ଅଧିକାରୀମାନେ ମତ ରଖିଛନ୍ତି। ଆଜି 27/10/2020ରୁ 2/11/2020 ପର୍ଯ୍ୟନ୍ତ ଖାଲି ଆମ ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷରେ ଏଇଟା ଅବଜର୍ଭ କରାଯାଉଛି। ଭିଜିଲାନ୍ସ ଆୱାରନେସ୍ ୱିକ୍ 2020 ସତର୍କ ଭାରତ ଆଉ ସମୃଦ୍ଧ ଭାରତ ଭିଜିଲାଣ୍ଟ ଇଣ୍ଡିଆ ଆଣ୍ଡ ପ୍ରସ୍ପରସ୍ ଇଣ୍ଡିଆ, ତାକୁ ଏନ୍ସିଓର କେମିତି କରିବା ସେ ବିଷୟରେ ସବୁ ପଦକ୍ଷେପ ନେବା। ଜନସାଧାରଣଙ୍କୁ ଆମେ ଆମର ଫୋନ୍ ନମ୍ବର, ଅଫିସର ଫୋନ୍ ନମ୍ବର ସବୁ ଜଣେଇ ଦିଆହେଇଛି ଆଗରୁ। ବିଭିନ୍ନ ଜାଗାରେ ବି ଆମକୁ ଫୋନ୍ ହେଉଛି ଏବଂ ତଦନ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି। ସେପଟେ ଦୁର୍ନୀତି ନିବାରଣ ସପ୍ତାହର ପ୍ରଥମ ଦିନରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ନନ୍ଦପୁର ସିଡିପିଓ। 1,75,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। କୌଣସି ଏକ ବିଲ୍ କରାଇବାକୁ ନେଇ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିଛନ୍ତି। ତେବେ ଆଜି ପ୍ରଥମ ଦିନରେ ଏହି ସଫଳତା ପରେ ଆଗାମୀ ଦିନରେ ବି ଅସାଧୁ ସରକାରୀ କର୍ମଚାରୀମାନେ ସାବାର ହେବେ ବୋଲି ଆଶା ଉଜ୍ଜୀବିତ ହୋଇଛି। କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।